ଘରେ ବନ୍ଦ କରିଦେଇଛନ୍ତି, ମୁଁ ତ ମରିବି ଆଉ ତମେ ବି ମରିବ। ଅର୍ଗସ ହାତରେ ଖେଳ ଶିକ୍ଷକ ଅନୁପମଙ୍କ ଏକ୍ସକ୍ଲୁସିଭ ଅଡିଓ। ନାବାଳିକାଙ୍କୁ ପରିବାର ଲୋକେ ପିଆଇଥିଲେ ଏକ୍ସପାଇରି ମେଡିସିନ। ପୋଲିସର ଯାଞ୍ଚକୁ ନେଇ ପ୍ରଶ୍ନ, ଶରଦକୁ କାହିଁକି ନେଉନାହିଁ ତଦନ୍ତ ପରିସରକୁ? ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ମହିଳା କମିଶନଙ୍କ ରିପୋର୍ଟ ତଲବ। ଡବଲ ମର୍ଡରର ପୋଲ ଖୋଲିବା ଭୟରେ ଶରଦକୁ ପ୍ରତାପ ଦେଉଛନ୍ତି କି ସୁରକ୍ଷା? ମହଙ୍ଗା ଗୋକମ ସ୍କୁଲର ଖେଳ ଶିକ୍ଷକ ଅନୁପଙ୍କ ଘରେ କଟକ ଗ୍ରାମାଞ୍ଚଳ ପୋଲିସ। ଭାଇରାଲ ଅଡିଓ ଏବଂ ନାବାଳିକାଙ୍କ ସହିତ ସମ୍ପର୍କ ନେଇ ପଚରା ଉଚରା କରିଛି ପୋଲିସ। ସେପଟେ ଅନୁପଙ୍କ ଭାଇରାଲ ଅଡିଓ ଲାଗିଛି ଅର୍ଗସ ହାତରେ। ଜୁନ 18ରେ ମୃତ୍ୟୁ ପୂର୍ବରୁ କଲ୍ କରିଥିଲେ ନାବାଳିକା, ମେସେଜ ଦେଇଥିଲେ ମୁଁ ମରିବି ତୁ ବି ମରିବୁ। ନାବାଳିକାର ବାପା ତାଙ୍କୁ ନିର୍ଯାତନା ଦେଉଥିଲେ, ଏକ୍ସପାଇରି ମେଡିସିନ ବି ଖୁଆଇ ଦେଇଥିଲେ। ମୋତେ ଘରେ ବନ୍ଦ କରିଦେଇଛନ୍ତି, ମୁଁ ତ ମରିବି ଆଉ ତମେ ବି ମରିବ। ତାକୁ ପୂର୍ବରୁ ବିଷ ଦିଆଯାଇଥିଲା, ମାନେ ଯୋଉ ଏକ୍ସପାଇରି ଡେଟ୍ ଯୋଉ ମେଡିସିନ ଗୁଡାକ ତାକୁ ପିଆଇ ଦିଆଯାଇଥିଲା ଜବରଦସ୍ତି। ମୁଁ ଏ ବିଷୟରେ ତାଙ୍କର ପୁଅ ଯେ ଅନୁପ ରାୟ, ତାଙ୍କ ମା ଦୁଇ ଜଣଙ୍କୁ, ବିଜୟଲକ୍ଷ୍ମୀ ରାୟ ଦୁଇ ଜଣଙ୍କୁ ପଚରାପଚରି କରିଛି ଏବଂ ଷ୍ଟେଟମେଣ୍ଟ ରେକର୍ଡ କରିଛି। ବର୍ତ୍ତମାନ ଯେହେତୁ ଏଇ ଜିନିଷ ଉପରେ ତଦନ୍ତ ଚାଲିଛି, ଇନକ୍ୱାରି ଚାଲିଛି, ବର୍ତ୍ତମାନ ଷ୍ଟେଜରେ ଆଉ କିଛି କହିହେବନି। ସେପଟେ ପୋଲିସର ତଦନ୍ତ ନେଇ ଉଠିଛି ପ୍ରଶ୍ନ। ପ୍ରମାଣ ନଷ୍ଟ କରି ଅନର୍ କିଲିଂ ମାମଲାକୁ ରଫା ଦଫା କରିଥିବା ଶରଦ ନାୟକଙ୍କୁ ସୁରକ୍ଷା ଦେଉଛି କି ପୋଲିସ? ମହଙ୍ଗା ଡବଲ ମର୍ଡରର ପୋଲ ଖୋଲିଯିବା ଭୟରେ ସୁରକ୍ଷା ଦେଉଛନ୍ତି କି ପ୍ରତାପ ଜେନା? କାହା ଇସାରାରେ କାମ କରୁଛି ପୋଲିସ? ପୋଲିସ ଗାଡ଼ି ପଛେ ପଛେ ଯାଉଥାନ୍ତି, ପୋଲିସ କ'ଣ ଜାଣିପାରୁନଥିଲା? ପୋଲିସ ତାଙ୍କୁ ଚିହ୍ନିଛି, ତାଙ୍କ ପଛେ ପଛେ ଗଲା ଏବଂ ତାଙ୍କୁ ନେଇ ଥାନାରେ ଛାଡ଼ିଲା। ଏଥିରୁ ତଦନ୍ତ କ'ଣ ହେବ ଆପଣ ଲକ୍ଷ୍ୟ କରିବେ, ତଦନ୍ତ କୁଆଡ଼େ ଯାଉଛି ମୁଁ ଜାଣିପାରୁନି। ଯଦି ତଦନ୍ତ ହେଲା ଦିନରେ ଆସିଲେନି, ଝିଅର ବାପୁ ଥାନାକୁ ଡାକୁନାହାନ୍ତି ଏବଂ ଯାହା ନାଁରେ ଭିଡ଼ିଓ ଭାଇରାଲ ହେଉଛି ଚେୟାରମ୍ୟାନ ଶରତ ନାୟକ ତାର ଭିଡ଼ିଓ ଭାଇରାଲ ହେଉନି, ତାହେଲେ ତାକୁ ଡାକି ପଚାରୁନାହାନ୍ତି କ'ଣ ହେଇଛି। ପୋଲିସ ତ କାଲି ଯେଉଁ ଆସିଥିଲା, ପୋଲିସ ତାର କ'ଣ ରାତିରେ ଆସିକି ତଦନ୍ତ କରିକି ଯାଉଛି ଜଣଙ୍କ ପର୍ସନାଲିଟି ଘରେ, ସେ ଲୋକକୁ ଡକା ହେଉଛି, ଯେଉଁ ଲୋକ ଝିଅର ବାପା ଆଉ ତା ଭାଇକି ଡକା ହେଇଛି ଜଣ ପର୍ସନାଲ, ସେ କି ତଦନ୍ତ ହେବ ଆମେ କ'ଣ ଆମେ ଜାଣିନୁ ସେ ବିଷୟରେ। ତା ବାପା ମାନେ ପ୍ରେସ୍ ମିଟିଂ କରୁଛି, କାହା ବୁଦ୍ଧିରେ ପଡ଼ି କରୁଛନ୍ତି କ'ଣ, ମାନେ ଅସଲ ଜିନିଷଟା କେଉଁଠି ରହିଛି? ତିନି ଜଣଙ୍କ ଜିନିଷଟା ଖାପ ବି ଖାଉନି। ପ୍ରଥମେ ଶରଦ ନାୟକଙ୍କ ଅଡିଓର ଖୁଲାସା କରିଥିଲା ଅର୍ଗସ, ନାବାଳିକାଙ୍କ ଭାଇରାଲ ଚିଠି ବି ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲା ଅର୍ଗସ। ବାରମ୍ବାର ଖବର ପ୍ରସାରଣ ପରେ ମହିଳା କମିଶନଙ୍କ ନିଦ ଭାଙ୍ଗିଛି। କଟକ ଗ୍ରାମାଞ୍ଚଳ ପୋଲିସକୁ 15 ଦିନ ଭିତରେ ରିପୋର୍ଟ ତଲବ କରିଛନ୍ତି। ସେପଟେ ଚାଇଲ୍ଡ ଲାଇନ୍ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି। ସେପଟେ ଏହି ପ୍ରସଙ୍ଗରେ ବିରୋଧୀ ଘେରିଛନ୍ତି ପ୍ରତାପ ଜେନାଙ୍କୁ। ନିଜେ ସରକାରୀ ଦଳର ଏମଏଲଏ ମନ୍ତ୍ରୀଠୁ ସମସ୍ତେ ଇନଭଲ୍ଭ ଅଛନ୍ତି, ତ ଦୁଃଖର ବିଷୟ ସେମାନେ ଇନଭଲ୍ଭ ରହିବା ଦ୍ୱାରା ଏଠି ଆଉ ଓଡ଼ିଶାରେ ଆଉ କୌଣସି ଆଇନ କାମ କରୁନାହିଁ। ତାଙ୍କରି ସମୟରେ 3000 ନାରୀ ମଲେଣି, ୟାକୁ ମିଶି 3001, ଇଏ ଗୋଟାଏ ନୁହଁ, ଗୋଟାଏ କେସରେ ଦାନି ପଟ୍ଟନାୟକ ବିଦା ହେଇ ଚାଲିଗଲେ, ୟାଙ୍କର କିଛି ହଉନି ନବୀନ ବାବୁଙ୍କର। ଯାହା ଜଣାପଡ଼ୁଛି ଏଇଟା ଗୋଟେ ଅନର୍ କିଲିଂ ବୋଲି, ଯେହେତୁ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସେ ଗୋଟିଏ ଭଲ ପାଉଥିଲେ ଗୋଟିଏ ଜଣେ ଟିଚରଙ୍କୁ, ତାଙ୍କର ବୋଧ ହୁଏ ସେହି ସକାଶେ ତାଙ୍କର ହତ୍ୟା କରାଯାଇଛି। ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ କରିବାର ଆବଶ୍ୟକତା ଅଛି। ଏବେ ବଡ଼ ପ୍ରଶ୍ନ, ଏତେ ବଡ଼ ଘଟଣାକୁ ନେଇ କାହିଁକି ଚୁପ୍ ମହଙ୍ଗା ବିଧାୟକ ପ୍ରତାପ ଜେନା? କାହିଁକି ସାମ୍ନାକୁ ଆସୁନାହାନ୍ତି ପ୍ରତାପ? ପ୍ରମାଣ ନଷ୍ଟ ଅଭିଯୋଗରେ କେବେ ତଦନ୍ତ ପରିସରକୁ ଆସିବେ ଶରଦ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।